ତ ହ୍ୟାଲୋ ଗାଇଜ୍, ମୁଁ ଓଡ଼ିଆ ସିରିଏଲ୍ ଲଭର୍ସ, ତୋରି ପାଇଁ ତୋ ପାଇଁ ସିରିଏଲ୍ର ଏକ ନୂଆ ଧମାକାଦାର ଜବରଦସ୍ତ ଏପିସୋଡ଼ରେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ କି ଚିକି ରୋହିଙ୍କୁ କହିବେ, ତୋର ଏଇ ଯେଉଁ ପ୍ରଶ୍ନ ପଚାରିବା ଆଉ ନିଜେ ସେ କୋଶ୍ଚିନ୍ର ଉତ୍ତର ଦେବା ସେମାନଙ୍କୁ ସୁଟ୍ କରେ ଯେଉଁମାନଙ୍କ ପାଖରେ ଇଜ୍ଜତ, ପଇସା ଆଉ କନଫିଡେନ୍ସ ଥାଏ, ଯେଉଁଟାକି ତୋ ପାଖରେ ବିଲକୁଲ ବି ନାହିଁ। ଆଉ ତୁ ଭୁଲିଗଲୁ କି ତୁ ଏ ଘରର କାମବାଲି ବୋଲି? ଦେନ୍ ଚିକି ରୁହିଙ୍କୁ ଆଇନା ଆଡ଼କୁ ମୁହଁ କରିକି କୁହନ୍ତି, ଦେଖ ତୋ ଚୁଟିକୁ କେମିତି ଅସଜଡ଼ା ହେଇଛି, ତୋ ଚେହେରା ତ ପୁରା ବାର ବାଜି ଯାଇଛି, ଆଉ ଆଖିରେ କନଫିଡେନ୍ସ ଜାଗାରେ କଳା ଦାଗ ଦେଖାଯାଉଛି। Don't mind, but ମୋ ଉତ୍ତର ଅପେକ୍ଷା ତୋତେ ଏବେ ନିଦର ବହୁତ ଜରୁରତ ଅଛି। ଦେନ୍ ରୁହି କହିବ, ଏ ମୋ କଥା ଶୁଣ। ଦେନ୍ ଚିକି ପୁରା ରାଗିଯାଇ କହିବେ, ଏ ତୁ ଆଗ ମୋ କଥା ଶୁଣ। ଦେନ୍ ରାମ ସ୍କ୍ରିନ୍ ପଛରେ ଛିଡ଼ା ହେଇ ଭାବୁଥିବେ, I am so proud of Chiki. ଏବେ ଲାଗୁଛି ବାଘୁଣୀ ତା ଶିକାର କରୁଛି ବୋଲି। ଚାଲ, ମୁଁ ତ ଏନ୍ଜୟ କରୁଛି। ଦେନ୍ ଚିକି ପୁଣି ଥରେ କୁହନ୍ତି, ଏ ତୁ ସିନା ଚିକିର ମର୍ଡ଼ର କେସ୍ରେ ବଞ୍ଚିଗଲୁ, କିନ୍ତୁ ମୋ କିଡ଼ନାପିଂ କେସ୍ରେ ତତେ ପକ୍କା ଜେଲ୍ ହେଇପାରେ। ସୋ ବି କେୟାରଫୁଲ୍। ତତେ କ'ଣ ଲାଗିଲା ମୋତେ କିଡ଼ନାପ୍ କରିକି ତୁ ରାମକୁ ବ୍ଲାକମେଲ୍ କରିବୁ ଆଉ ରାମକୁ ମ୍ୟାରେଜ୍ କରିନେବୁ? ଗୋଟେ ଥର ତୁ ସିନା ଜିତିଗଲୁ, ଏବେ ମୋ ସାମ୍ନାରେ ହାରିବାକୁ ତୁ ରେଡ଼ି ରହ। ଦେନ୍ ଚିକି ପୁଣି ଥରେ କୁହନ୍ତି, ଆଗକୁ ଏ ପିଲାଳିଆମି ଖେଳ ଯାଇକି ପିଲାମାନଙ୍କ ସହିତ ଖେଳିବୁ, ମୋ ସହିତ ନୁହେଁ, ନହେଲେ ବହୁତ ପସ୍ତେଇବୁ। ଦେନ୍ ରୋହି କହିବ, ହେ ଯା, ପସ୍ତେଇବୁ ତ ତୁ। ଯେଉଁଦିନ ମୁଁ ଆଈଙ୍କ ସାମ୍ନାରେ ପ୍ରୁଭ୍ କରେଇଦେବି ନା କି ତୁ ଚିକି ବୋଲି, ସେଇଦିନ ତୁ ପସ୍ତେଇବୁ। ଆଉ ସେଇଦିନ ନା, ସେଇଦିନ ତୋତେ ଆଈ ଏ ଘରୁ ଗଳା ଧକ୍କା ଦେଇ ବାହାର କରିବେ। ଦେନ୍ ରୋହିଠାରୁ ଏଇ କଥା ଶୁଣିଲା ପରେ ଚିକି ଜୋରେ ଜୋରେ ହସିବାକୁ ଲାଗନ୍ତି। ଦେନ୍ ରୋହି ପୁରା ଇରିଟେଡ଼୍ ହୋଇ କହିବେ, ଆରେ ହସ୍ ହସ୍, ତୁ ଯେତେ ଜୋରେ ପାରୁଛୁ ହସ୍, ପୁରା ପାଗେଳିଙ୍କ ଭଳିଆ ହସେ, ଆଉ ତୋର ଏ ହସ ନା ମୁଁ ଜଲ୍ଦି ଗାୟବ କରିଦେବି, ଆଉ ବହୁତ ଜଲ୍ଦି ଏସବୁ ହେବ। କାହିଁକି ନା ଚିକି, ତୁ ନିଜକୁ ଯେତିକି ଚାଲାକ ଭାବୁଛୁ ନା, ସେତିକି ଚାଲାକ ତ ତୁ ନୁହେଁ। କାହିଁକି ନା ତୁ କେବେଠୁ ରାମକୁ ସତ କହିକି କେବେଠୁ ରାମକୁ ନିଜର କରିସାରନ୍ତୁଣି। ହେଲେ ତୁ ତ ଏଠି ମୋ ସାଙ୍ଗେ ଲଢ଼ୁଛୁ। ନାଇଁ ନାଇଁ, ତୋତେ କ'ଣ ଲାଗୁଛି, କ'ଣ ମୋ ସହିତ ଫାଇଟ୍ କଲେ ରାମ ତୋର ହେବେ ନା ଏ ପରିବାର ତୋତେ ମିଳିବ? ଆଉ ଏମିତିରେ ବି ମୁଁ ସେ ବୁଢ଼ୀକୁ ଯାହା ଦେଖେଇବି ସେ ସେୟା ହିଁ ଦେଖିବ। ବାସ୍ ତାରି ସାମ୍ନାରେ ହିଁ ମୁଁ ତୋତେ ଏକ୍ସପୋଜ୍ କରେଇବି। ଦେନ୍ ଚିକି କହିବେ, ଆଚ୍ଛା ହେଲେ କେମିତି? ଯେମିତି ତୁ ସତ ଆଉ ତୁ ସିଆ ନୁହେଁ ବୋଲି ମୁଁ ପ୍ରୁଭ୍ କରେଇ ପାରିବିନି, ସେମିତି ମୁଁ ଚିକି ବୋଲି ତୁ କେବେ ମୋତେ ପ୍ରୁଭ୍ କରେଇ ପାରିବୁନି, ଆଉ ନା ତୁ ରାମକୁ ନିଜର କରିପାରିବୁ। Got it? ହଁ, ଆଉ ଗୋଟେ କଥା, ତୁ ମୋ ରୁମ୍କୁ ଆସିବି ଏଇ ଯେଉଁ ହୁକୁମ ଚଲେଇବା ମୋ ଉପରେ ବନ୍ଦ କର। ଦେନ୍ ଚିକି ରୋହିର ଗାଲକୁ ଆଉଁସିକି କହିବେ, ଗୁଡ୍ ଗର୍ଲ। ଦେନ୍ ଚିକି ରୋହିର ମଜାକ ବନେଇକି ତାକୁ ଚିଡ଼େଇବାକୁ ଚେଷ୍ଟା କରନ୍ତି ଆଉ କୁହନ୍ତି, ଆରେ ତୋ ଗାଲ ତ ପୁରା ଜଳି ଜଳି ଗରମ ହେଇଗଲାଣି। ଓକେ, ଏ ଗରମ ତେଜକୁ ଥଣ୍ଡା କରିବାର ମୋ ପାଖେ ଗୋଟେ ଉପାୟ ଅଛି। Just 1 minute. ଦେନ୍ ଚିକି ଜଗ୍ରେ ଥିବା ପାଣିକୁ ଗ୍ଲାସ୍ରେ ଭରି ରୁହିଙ୍କ ମୁହଁ ଉପରକୁ ପକାନ୍ତି। ଦେନ୍ ରୁହି ଜୋରେ ଚିଲେଇକି କହିବ, ଚିକି। ଦେନ୍ ଚିକି କହିବେ, ଆରେ କୁଲ୍ କୁଲ୍, ଜଷ୍ଟ କୁଲ୍। ଏବେ ନା ତୋତେ ତୋ ନିଦ ପୁରା ଭଲସେ ହେବ, ତୋ ଭଲ ପାଇଁ ମୁଁ କରିଛି ନା, ଜଷ୍ଟ କୁଲ୍। ତାପରେ ଏତିକି ଭିତରେ ରୁହିର ନଜର ଯାଇକି ରାମଙ୍କ ଚପଲ ଉପରେ ପଡ଼େ। ତ ଦର୍ଶକ ବନ୍ଧୁ, କ'ଣ ଲାଗୁଛି ଆପଣମାନଙ୍କୁ, କ'ଣ ରୁହି ସେଠାରେ ରାମକୁ ପାଇପାରିବ କି? ତ ଆଗକୁ କ'ଣ ହେବ, କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।